ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଯୋଗା, ଆପଣ ଦେଖୁଛନ୍ତି ଜେ ନ୍ୟୁଜ୍ ଓଡ଼ିଶା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିନେବା ଆଜିର ଟପ୍ 10 ନ୍ୟୁଜ୍ ଅପଡେଟ୍। 2 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 1, କନ୍ଧମାଳ। 2, ବୌଦ୍ଧ। 3, ସୋନପୁର। 4, ଅନୁଗୁଳ। 5, ଢେଙ୍କାନାଳ। 6, ନୟାଗଡ଼। 7, ଗଞ୍ଜାମ। 8, କଟକ। ଆଜିର ପରବର୍ତ୍ତୀ ଖବର। ସାବଧାନ! ଅଛି କି ଏକରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ? ବନ୍ଦ କରିବା ପୂର୍ବରୁ ଜାଣନ୍ତୁ, ନଚେତ୍ ହଇରାଣ ହେବେ। ଆପଣଙ୍କ ପାସବୁକ୍ ବନ୍ଦ କରିବା ପୂର୍ବରୁ ଏଟିଏମ୍ କିମ୍ବା କ୍ୟାଶ୍ ମାଧ୍ୟମରେ ଟଙ୍କା ଉଠାନ୍ତୁ। ଯଦି ଆପଣ ଏହା କରିବେ ନାହିଁ, ତେବେ ଆକାଉଣ୍ଟ ବନ୍ଦ କରିବାର ପ୍ରକ୍ରିୟା ପରେ ଆପଣ ବାକି ଟଙ୍କା ବ୍ୟାଙ୍କ ଚେକ୍ ମାଧ୍ୟମରେ ନେଇପାରିବେ। ଆଜିର ପରବର୍ତ୍ତୀ ଖବର। ରାସନ କାର୍ଡଧାରୀଙ୍କ ପାଇଁ ଖୁସିର ଖବର। ଉପକୃତ ହେବେ ଲକ୍ଷ ଲକ୍ଷ ଲୋକ। କେନ୍ଦ୍ରରେ ଥିବା ମୋଦି ସରକାର ବର୍ଷ ବର୍ଷ ଧରି ରାଜ୍ୟ ନାଗରିକମାନଙ୍କୁ ମାଗଣା ରାସନ ସେବା ଯୋଗାଇ ଆସୁଛନ୍ତି। ସେପ୍ଟେମ୍ବର ମାସ ପାଇଁ ରାସନ ସାମଗ୍ରୀ ବଣ୍ଟନ ବ୍ୟବସ୍ଥାରେ କିଛି ବଡ଼ କରିଛନ୍ତି। ରାସନ କାର୍ଡଧାରୀମାନଙ୍କ ସେମାନଙ୍କୁ ସେମାନଙ୍କ ନାମରେ 1 କିଲୋଗ୍ରାମ ମଇଦା କିମ୍ବା 2 କିଲୋଗ୍ରାମ ଗହମ ଏବଂ 3 କିଲୋଗ୍ରାମ ଚାଉଳ ଦିଆଯିବ। ଆଜିର ପରବର୍ତ୍ତୀ ଖବର। ଆହୁରି ମହଙ୍ଗା ହେବ ଡିଜେଲ କାର, ବନ୍ଦ ହେବ ବିକ୍ରି। ପରିବେଶର ପ୍ରଦୂଷଣକୁ ରୋକିବାକୁ ବଡ଼ ପଦକ୍ଷେପ। 10% ଅତିରିକ୍ତ ଜିଏସଟି ଲାଗୁ ପାଇଁ ଯୋଜନା। ଦିଲ୍ଲୀର କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ଆଜିର ପରବର୍ତ୍ତୀ ଖବର। ବଦଳିଲା ବିଶ୍ୱକର୍ମା ପୂଜା ତାରିଖ। ଆସନ୍ତୁ ଜାଣିନେବା କେବେ ପଡ଼ୁଛି ବିଶ୍ୱକର୍ମା ପୂଜା। ବିଶ୍ୱକର୍ମା ପୂଜା ସାଧାରଣତଃ ପ୍ରତିବର୍ଷ 17 ସେପ୍ଟେମ୍ବର ଓ 17 ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସର ସଂକ୍ରାନ୍ତିରେ ବିଶ୍ୱକର୍ମା ପୂଜା କରାଯାଏ। କିନ୍ତୁ ଏଥର ପୂଜାର ତାରିଖ ବଦଳି ଯାଇଛି। ଚଳିତ ବର୍ଷ ବିଶ୍ୱକର୍ମା ପୂଜା ସେପ୍ଟେମ୍ବର 18ରେ ଅନୁଷ୍ଠିତ ହେଉଛି। ଆଜିର ପରବର୍ତ୍ତୀ ଖବର। ଆୟୁଷ୍ମାନ କାର୍ଡ କଲେ ଆପଣଙ୍କୁ କ'ଣ ମିଳିବ ଫାଇଦା, ଜାଣନ୍ତୁ। ଏହି ସ୍ୱାସ୍ଥ୍ୟ ଯୋଜନା ଅଧୀନରେ ହିତାଧିକାରୀମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ। ଏଥିପାଇଁ ଆପଣଙ୍କ ଆୟୁଷ୍ମାନ ଯୋଜନା କାର୍ଡ ଥିବା ଜରୁରୀ। ଆଜିର ପରବର୍ତ୍ତୀ ଖବର। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେଲେ ସବୁ ଜିଲ୍ଲାର ଜିଲ୍ଲାପାଳ। ଉନ୍ନୟନ କମିଶନର ଅଧ୍ୟକ୍ଷତାରେ ଖାରବେଳ ଭବନରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ସାମିଲ ହୋଇଥିବା ନେଇ ସୂଚନା ରହିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ନେଇ ବିଭାଗୀୟ ସମୀକ୍ଷା କରାଯିବ ଓ ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା ହେବ।